ମୋ ମନ କାଇଁ ଭଲ ଲାଗୁନି, କିଛି ତ ଗଡ଼ବଡ଼ ଲାଗୁଛି। କ'ଣ ହେଇପାରେ କିଛି ବୁଝି ହଉନାହିଁ। लड़की थी बड़ी चालू, मुझे घर पे बुलाया, घर पे बुला के भाई को बाप को बुलाया, फिर सबने मारा और इतना मारा मैं उठ सका ना 8 दिन। ତାହେଲେ ଏଇଠି ଅଛି ଆଉ। ଜାଣିଗଲି ଗୋରି ତୋର ଛଲନ, ତତେ ବ୍ରେକଅପ୍ କରୁଛେ ମୋର ଧନ। ଜାଣିଗଲି ଗୋରି ତୋର ଛଲନ, ତତେ ବ୍ରେକଅପ୍ କରୁଛେ ମୋର ଧନ। ତୁ ମାଡ଼ ଖୁଆଇବା ପାଇଁ କରିଛୁ ସେଟିଂ, ମୁଇଁ ନାଇଁ ଯାଏ ରେ ମାଡ଼ ନାଇଁ ଖାଏ ରେ, ଆଜିଠାରୁ ତତେ କରୁଛି ବ୍ଲକିଂ।